ଆମ ଚର୍ମରେ ବ୍ରଣ ଦେଖାଦେବା ଅପ୍ରୀତିକର ହୋଇଥାଏ। ସାଧାରଣତଃ ଲୋମକୂପଗୁଡ଼ିକ ତୈଳ ଓ ମୃତ ଚର୍ମକୋଷରେ ଭରିଗଲା ପରେ ତାହା ଚର୍ମ ଉପରକୁ ଏପରି ବ୍ରଣ ରୂପରେ ବାହାରିଥାଏ। ସେହି ବ୍ରଣଗୁଡ଼ିକ ବିଶେଷ କରି ମୁହଁ, କପାଳ, କାନ୍ଧ ଏବଂ ପିଠିର ଉପରି ଭାଗରେ ଆସ୍ଥାନ ଜମାଇଥାନ୍ତି। କିଶୋର ଅବସ୍ଥାରେ ଏହି ବ୍ରଣ ସମସ୍ୟା ବେଶୀ ଜଣାପଡ଼ୁଥିଲେ ବେଳେବେଳେ ତାହା 40ରୁ 50 ବର୍ଷ ବୟସ୍କଙ୍କଠାରେ ମଧ୍ୟ ଦେଖା ଦେଇଥାଏ। ଚିକିତ୍ସା ଓ ଉପଚାର ଦ୍ୱାରା ଏହା ପ୍ରାୟ ଉଭେଇଯାଏ, କିନ୍ତୁ ବେଳେବେଳେ ଏହି ସମସ୍ୟା ଦୀର୍ଘ ଦିନ ଧରି ରହିଥାଏ। ତେବେ ଏହାର ନିରାକରଣ ପାଇଁ ଯଥେଷ୍ଟ ପାଣି ପିଇ ଶରୀରକୁ ଆର୍ଦ୍ର ରଖିବା ସହ ନିମ୍ନ ଶର୍କରାଯୁକ୍ତ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ, କାରଣ ଶରୀରର ରକ୍ତ ଶର୍କରା ସ୍ତର ବଢ଼ିଲେ ତହିଁରେ ଇନ୍ସୁଲିନ୍ ନାମକ ଏକ ହରମୋନ୍ ଅଧିକ ମାତ୍ରାରେ ନିର୍ଗମନ ହୋଇଥାଏ। ପରିଣତ ସ୍ୱରୂପ ତାହା ତୈଳ ଗ୍ରନ୍ଥିଗୁଡ଼ିକରୁ ଅଧିକ ପରିମାଣର ସିବମ୍ ନାମକ ତୈଳାକ୍ତ ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ, ଯାହା ବ୍ରଣ ଉଠିବାର ଆଶଙ୍କା ବଢ଼ାଇଥାଏ। ତେଣୁ ସେ ଦୃଷ୍ଟିରୁ ଧଳା ଭାତ, ଧଳା ପାଉଁରୁଟି, ପାସ୍ତା ଓ ଚିନି ପରି ଉଚ୍ଚ ଶର୍କରାଯୁକ୍ତ ଖାଦ୍ୟ ଖାଇବା ଆଦୌ ଶୁଭଙ୍କର ନୁହେଁ। ଅପରପକ୍ଷେ ସମ୍ପୂର୍ଣ୍ଣ ଶସ୍ୟ ବା ଚୋପାଯୁକ୍ତ ଦାନା, ସବୁଜ ପନିପରିବା, ଡାଲି ଓ ପ୍ରକ୍ରିୟାକୃତ ହୋଇନଥିବା ଫଳମୂଳ ପରି ନିମ୍ନ ଶର୍କରାଯୁକ୍ତ ଖାଦ୍ୟ ଖାଇଲେ ଏହି ବ୍ରଣ ସମସ୍ୟା ଦେଖାଦେବାର ଆଶଙ୍କା କମ୍ ରହିବ।